लगाण वर्षारे भुशुड़िला दुई महला कोठा। गत तीनि दिन धरि नवरंगपुर जिल्लारे तुहाकु तुहा वर्षा जारी रहिथिबा बेले ताहार प्रभाव धीरे धीरे देखिबाकु मिलिछि। लगाण वर्षा प्रभावरे बसस्टाण्ड निकटस्थ बजरंगी नामक एक राइस मिलर दुई महला कोठा भुशुड़ी पड़िछि। कोठा भुशुड़ीबा जोगु किए आहत होइनथिबा बेले राइस मिल भितरे 3000 क्विंटल सरकारी चाउल रहिथिबा सूचना मिलिछि। तेबे वर्षा जोगु पानी पसी धान और चाउल नष्ट होइजिबा आशंका सृष्टि होइछि। जेउ चाउल रहिछि ताहा सरकारक तरफरु हिताधिकारीक जोगाण पई रहिथिला। तेबे घटना बाबदरे जोगाण विभाग अधिकारीक अवगत कराइथिबा बेले धान गुडीकु किपरि सुरक्षित स्थानक स्थानांतर करा जाय परिबो से नै आवश्यक पदक्षेप ग्रहण करिबा ओ तांको क्षयक्षतिर आकलन करि क्षतिपूरण देबा पई अनुरोध करिछंती मिल मालिक। ଏଇଟା ବନ୍ଦ କରିକି ଖାଇବା ପାଇଁ ଘରକୁ ଯାଇଥିଲୁ, ତାହେଲେ ଖାଇ ବସିଲା ବେଳେ ହଠାତ୍ ଜଣେ ଆମ ପଡ଼ିଶା ଲୋକ ଜଣେ ଫୋନ୍ କଲେ କି ଆପଣ ମିଲ୍ରୁ ବହୁତ ଜୋରସେ ସାଉଣ୍ଡ ଆସିଲା, କ'ଣ ହେଇଛି ଟିକେ ଆସିକି ଦେଖନ୍ତୁ। ହେଲେ ଆଇକି ଆମେ କବାଟ ଖୋଲିକି ଦେଖିଲା ବେଳକୁ ବିଲ୍ଡିଂଟା ପୁରା ଭୁଶୁଳି ଯାଇଛି। ବିଲ୍ଡିଂଟା ଆଜ୍ଞା ଦେଖନ୍ତୁ, ଆମର ଏଇଠି କଷ୍ଟମ୍ ମିଲିଂ କରାଯାଏ, ଏଇଟା ମିଲ୍ର ଗୋଦାମଟା ଥିଲା, ଗୋଦାମ ଥିଲା, ତା ସାଇଡ଼୍ରେ ଅଫିସ୍ ରୁମ୍ ଥିଲା, ସେଇଠି ଆମେ ରୁମ୍ ମିଶାଥିଲୁ, ଜଣେ ରାତି ଏମିତି ଶୋଇବା ପାଇଁ ଜଗାଳି କରିବା ପାଇଁ ଆସୁଥିଲୁ। ହେଲେ କାଲି ଖାଇବା ପାଇଁ ଯାଇଥିଲୁ, ଏଇ ଘଟଣାଟା ହେଇଛି। ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଷ୍ଟକ୍ଟା ଥିଲା, 3000 କ୍ୱିଣ୍ଟାଲ ଖଣ୍ଡେ ଚାଉଳ ଥିଲା ଆଉ ଧାନ ଗୁଡ଼ିକ ଥିଲା। ଥାନାବାଲାଙ୍କୁ ତାପରେ ଆମର ଫାୟାର ବ୍ରିଗେଡ୍ ବାଲା ଆସିଥିଲେ, ଆଉ ସକାଳେ ଆମେ ଆମ ଯୋଗାଣ ବିଭାଗକୁ ଯୋଗାଇ ଦେଇଛୁ, ହଁ ଜଣାଇଯାଇଛି, ତାପରେ ଆମ ବ୍ୟାଙ୍କରେ ବି ଜଣାଇଯାଇଛି, ଇନ୍ସୁରାନ୍ସ ବାଲାକୁ ଜଣାଇଯାଇଛି। ଏଇଟା ଦେଖନ୍ତୁ ଆଜ୍ଞା, ବିଲ୍ଡିଂଟା ତ ବହୁତ ପୁରୁଣାଟା ମାନେ ହେଇଗଲାଣି, 30-40 ବର୍ଷ ହେଇଥିଲା, ବର୍ଷା ବି ଯେମିତି ପ୍ରକାର ହେଉଛି ସେ ତା ଯୋଗୁଁ ହୋଇଥିବ ଆମେ ଭାବିବାଟା, ସେମିତି ତ ଏତେ ବର୍ଷ ହେଲା ରହୁଥିଲୁ, କିଛି ଅସୁବିଧା ନଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।